ଜୟ ଜଗନ୍ନାଥ। ଜେ.କେ.ଏନ୍ ଏଜୁକେସନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କର ଶିକ୍ଷାଗୁରୁ କିଏ ଥିଲେ? ଉତ୍ତରଟି ହେବ ଗୁରୁ ବଶିଷ୍ଠ। ଋଷି ବଶିଷ୍ଠ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଶିକ୍ଷାଗୁରୁ। ନେକ୍ସଟ ପ୍ରଶ୍ନ, ତ୍ରେତୟା ଯୁଗରେ ଦଶରଥ କାହା ପରାମର୍ଶରେ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ହସ୍ତରେ ଅର୍ପଣ କରିଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ିଦିଅନ୍ତୁ। ତ୍ରେତୟା ଯୁଗରେ ଦଶରଥ କାହା ପରାମର୍ଶରେ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ହସ୍ତରେ ଅର୍ପଣ କରିଥିଲେ? ଉତ୍ତର ହେବ ବଶିଷ୍ଠଙ୍କ ପରାମର୍ଶରେ। ତାପର ପ୍ରଶ୍ନ ଦେଖିବା। ବିଶ୍ୱାମିତ୍ରଙ୍କର ପିତାଙ୍କର ନାମ କ'ଣ ବା ବିଶ୍ୱାମିତ୍ରଙ୍କ ପିତା କିଏ? ସଠିକ ଉତ୍ତରଟି ହେବ ଗାଧି। ବିଶ୍ୱାମିତ୍ରଙ୍କ ପିତାଙ୍କ ନାମ ହେଉଛି ଗାଧି। ତାପର ପ୍ରଶ୍ନ, ବଶିଷ୍ଠଙ୍କ ପରାମର୍ଶରେ ବିଶ୍ୱାମିତ୍ର ରାମଙ୍କୁ ସାଙ୍ଗରେ କ'ଣ ପାଇଁ ନେଇଯାଇଥିଲେ? ବଶିଷ୍ଠଙ୍କ ପରାମର୍ଶରେ ବିଶ୍ୱାମିତ୍ର ରାମଙ୍କୁ ସାଙ୍ଗରେ ଧରି କ'ଣ ପାଇଁ ନେଇଯାଇଥିଲେ? ନା, ରାକ୍ଷସମାନଙ୍କୁ ବଧ କଲେ ଯଜ୍ଞ ରକ୍ଷା ହେବ, ତେଣୁକରି ସେ ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ଠିକ ଅଛି, ନେକ୍ସଟ ପ୍ରଶ୍ନ, ବଶିଷ୍ଠ ଋଷିଙ୍କ ଆଶ୍ରମରେ କାମଧେନୁ ପରି ଗୋଟିଏ ଗାଈ ଥିଲା, ତାହାର ନାମ କ'ଣ? ଉତ୍ତର ହେବ ନନ୍ଦିନୀ। ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ନନ୍ଦିନୀ ଗାଈର ବିଶେଷତ୍ୱ କ'ଣ ଥିଲା? ସେହି ଗାଈର ବିଶେଷତ୍ୱ ଥିଲା ନା, ନନ୍ଦିନୀକୁ ଯିଏ ଯାହା ମାଗୁଥିଲା ତତ୍କ୍ଷଣାତ୍ ତାହା ପ୍ରାପ୍ତ ହେଉଥିଲା। ତାର ବିଶେଷତ୍ୱ ଏଇଟି ଥିଲା। ନେକ୍ସଟ, ଜଗତର ଶ୍ରେଷ୍ଠ ଧନୁର୍ଧାରୀ କିଏ? ଜଗତର ଶ୍ରେଷ୍ଠ ଧନୁର୍ଧାରୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? ସେଇ ଭଗବାନ ଶ୍ରୀକୃଷ୍ଣ। ନେକ୍ସଟ, ଶ୍ରୀକୃଷ୍ଣଙ୍କ ଶ୍ରେଷ୍ଠ ଧନୁର ନାମ କ'ଣ ବା ତାଙ୍କ ଧନୁର ନାମ କ'ଣ? ଶ୍ରୀକୃଷ୍ଣଙ୍କ ଧନୁର ନାମ ସାରଙ୍ଗ। ଶ୍ରୀକୃଷ୍ଣଙ୍କ ପାଖରେ ଗୋଟିଏ ଶ୍ରେଷ୍ଠ ଖଣ୍ଡା ଥିଲା, ତାହା ନନ୍ଦକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।